ସେ କରୁଣାମୟଙ୍କ କରୁଣା କାଣିଚ ପାଇବା ପାଇଁ ଆମକୁ ଟିକେ ସେଥିରେ ସୁଯୋଗ ଦିଅ। ये 108 तीर्थ किए ना भास्करी हजार नाड़ी ये शरीर भास्करी सहस्त्र नाड़ी कर नेतृत्व नौ हजार एक एक भास्करी जन आउ 36 हजार ये थे 36 जन तर नियंत्रक हेल्ले 36 नहीं जो ये शरीर तत्व टी जहा मानव तत्व टी जहा जी जो तत्व नब श्री जगन्नाथ समस्त सहित जोग होकरी ସବର କୂଳର ବିଶ୍ୱାବସୁ ଗଜପତି ମହାରାଜ ଏ ଚାରି ଜଣ ଯାକ ମିଳନ କରି ଦଣ୍ଡବତ କଲେ। ଏପଟେ ବ୍ରାହ୍ମଣ ମାନଙ୍କର ପ୍ରତୀକ, ଶୂଦ୍ର ମାନଙ୍କର ପ୍ରତୀକ, ରାଜତନ୍ତ୍ର ରାଜମାର୍ଗର ପ୍ରତୀକ, ସେନେ ନାରୀ ମାନଙ୍କର ପ୍ରତୀକ ନା ନାଇଁ ବର୍ଷା କଲେ ସମୁଦ୍ର ପାର ଧୀରେ ଚାଲିଗଲା। ବ୍ରହ୍ମା ମଧ୍ୟ କମଣ୍ଡଳରେ ପାଣି ଦେଲେ। 100 ଆପଣ ମାନଙ୍କର ବାସ୍ପରିକା ନାଡି ସହିତ ଶରୀର ତତ୍ଵରେ ସତୀ ସ୍ଥାନ ଯୋଗ ମିଶି 108 ତୀର୍ଥର ଜଳ ଗଙ୍ଗା ତୀର୍ଥ ଦେବୀଶ୍ୱରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ଜଳଗଙ୍ଗେ ଗଙ୍ଗାଳୀ କମଳେ ପବିତ୍ର ଗଙ୍ଗା ତୀର୍ଥ, ଯମୁନା ତୀର୍ଥ, ସରସ୍ୱତୀ ତୀର୍ଥ, ଗୋଦାବରୀ ତୀର୍ଥ, ଗୟା ତୀର୍ଥ, ଭାର୍ଗବୀ ତୀର୍ଥ, ନର୍ମଦା ତୀର୍ଥ, ଯମୁନା ତୀର୍ଥ, ବାବୁରେ ଦେବୀ ତୀର୍ଥ, ଇଏ ଯେତେ ଦୟା ତୀର୍ଥ, ଇଏ ଯେତେ ନଦୀ ମାନେ ହେଲେ ଆମେ କହିଲୁ ଆମେ କହିଲୁ ଆରେ ଆମେ ସମସ୍ତେ ତ ସମସ୍ତେ ହଉଛେ ଜଗତ ସିଏ ହଉଛି ତେଣୁ ଆମେ କଣ ଜଗତରୁ ବାହାରେ ଜଗନ୍ନାଥ ଏକା ତମର ହବ ଆମର ହବନି ଆମ ଭାଗ ଯିବ କୁଆଡେ ତେଣୁ ଭାଗ ନହେଲେ ଭାଗବତ କେମିତି ହବ କିରେ ଭାଗ ନହେଲେ ଭାଗବତ କେମିତି ହବ ଭଗବାନ ଭାଗ କଲା ସାଧୁ ଜନେ ତେଣୁଟି ଭାଗବତ ହେଲା ସାଧୁ ଜନେ ଜଗତ ହେଇଗଲା ସୃଷ୍ଟି ନାଥ ହେଇଗଲେ ତେଣୁ ତୁହି ଜଗତ ମୋହି ନାଥ ସାଧୁ ଜନେ ତେଣୁ ମୋ ନାମ ଜଗନ୍ନାଥ ସାଧୁ ଜନେ ସନ୍ଦେଶ ଦେଇ ଦେଉଛନ୍ତି ତାଙ୍କ ପରମ୍ପରା ତାଙ୍କ ସଂସ୍କୃତି ଆମକୁ ସନ୍ଦେଶ ଦଉଛି। ଯଦି ବା ଥଣ୍ଡା ଜ୍ୱର ହୁଏ ସେ କରୋନା ହଉ କି ନ ରହୁ ଥଣ୍ଡା ହେଲା ମାତ୍ରେକେ ପରୀକ୍ଷା କରିବା ଉଚିତ, ଡାକ୍ତର ପରାମର୍ଶ ନେବା ଉଚିତ ଏବଂ କ୍ୱାରେଣ୍ଟାଇନ 14 ଦିନ ଅଣସର ଘରେ ରହିବା ମଧ୍ୟ ଉଚିତ। ଯଦି 14-15 ଦିନ ସତର୍କତା ଆମେ ପାଳନ କରିଦେଇପାରିବା ତାହେଲେ ନିଶ୍ଚିତ ଭାବରେ କରୋନାର ବିଜୟ ହବ। ପୁଣି ଜଗନ୍ନାଥ କହିଲେ କଣ କହିଲେ ମୋ ସେବାୟତ ମାନଙ୍କୁ ଦେଖିବା କଣ ଦେଖିବ ସେବାୟତ ମାନଙ୍କୁ ଟିକେ ଦେଖ
ଦେଖ ମୋ ଯେତେ ସେବା ସାଧୁ ବୋଲେ ମୁଖରେ ଉପବାସ ସତ ସାଧୁ କଲେ ସମସ୍ତଙ୍କ ମୁହଁରେ ଉପବାସ ଅଛି ଆରେ ଉପବାସ କହିଲେ ଉପାସ ରହିବା ନ ଖାଇବାକୁ କୁହାଯାଏ ଉପାସ ରହିବା ଉପବାସ କହିଲେ ବାରଣ୍ଡା ହଁ ଉପବାସ କହିଲେ ବାରଣ୍ଡା ହଁ ଆମ ଘର ହେଲା ବାସ ବାସର ପିଣ୍ଡାକୁ କହୁ ଉପବାସ ଯିଏ ନ ଖାଇକି ରହିଯାଏ ଆଜି ଦିନଟା ବ୍ରତ କରିଛି ମୁଁ ପାଣି ପିଇଲି ନାହିଁ ତାକୁ କୁହାଯାଏ ଉପବାସ ପୁଣି ବାସ ପରିଧାନର ଏକ୍ସଟ୍ରା ବାସକୁ କୁହାଯାଏ ଉପବାସ ଶରୀରରେ ବାସର ଏତେ ବାସ କଲେ ଲୁଗାପଟା ବସ୍ତ୍ର ନା ନାଇଁ ତା ପାଇଁ କୋରୋନା ପାଇଁ ଗୋଟିଏ ଉପବାସ ମିଳିଲା ମୁଖବାସ ଯାହାକୁ ତୁ କହୁଛୁ ମାସ ମୋ ମେଢା ଭିତରେ ଭୋଗ କଲାବେଳେ କାଳେ ଅମୁଣିଆ ଅଇଠା ହେଇଛି ସଙ୍କୁଡି ହେଇଯିବ ଆଉ ଫୁଲ ନେଇକି ଯାଉଛି କାଳେ ସଙ୍କୁଡି ହେଇଯିବ ଆଉ ଭୋଗ ନେଇକି ଯାଉଛି କାଳେ ସଙ୍କୁଡି ହେଇଯିବ ଆଉ ଗଙ୍ଗା ଜଳ ନେଇକି ଯାଉଛି କାଳେ ନିଶ୍ୱାସ ପ୍ରଶ୍ୱାସ ବାଜିଯିବ ତେଣୁ ସେମାନେ ପ୍ରଯତ୍ନଶୀଳ ହେଇ ସମସ୍ତେ ନାସାରେ ପାଟିରେ ଗୋଟିଏ ଘୋଡ଼ଣିବା ଦେଇଥାନ୍ତି ଯାହାର ମାସ୍କ ନଥାଏ ସେମାନେ ତାଙ୍କ ଉପଢୋକନକୁ ବାନ୍ଧିଥାନ୍ତି ଜଗନ୍ନାଥଙ୍କ ଅରୁଆ ଧାନ ଯେଉଁଠି କୁଟା ହବ ଯେଉଁମାନେ କୁଟିବେ ସେମାନେ ନାକ ପାଟି ବନ୍ଦ କରିବେ ଯିଏ ଭୋଗ ନେବେ ନାକ ପାଟି ବନ୍ଦ କରିବେ ତଥାପି ଆଜିର ଏ ଅମାନିଆ ସଂସାର ହଉଛି ମାନୁ ନିହାତି ପ୍ରଯୁଜ୍ୟ ବାହାରକୁ ଗଲା ମାନେ ମାସ୍କ ପଟେ ଥିଲେ ତମର ଅସୁବିଧା କଣ ହଉଛି ପରିଧାନ କର ସାମାଜିକ ଦୂରତା ଯଦି ଆପଣ ମାନେ ସଚେତନ ହେବେ ପାଲା ବି ଚାଲିବେ ଲୋକ ସଚେତନକୁ ଭୟ ହେଇନାହାନ୍ତି ବୋଲି ପାଲା ଯାତ୍ରା କଳା ସଂସ୍କୃତି ବନ୍ଦ କରାଯାଇଛି ଯୋଉଠି ଗୋଟିଏ ଆପଣ ମାନଙ୍କର ଦଶ ମାଣେ ସମ୍ପତ୍ତି ପଡୁଛି ସେ ଦଶ ମାଣେ ଭିତରେ ଯଦି ଆପଣ ମାନଙ୍କର ଶହେ ଲୋକ ହେଲେ କିଛି ଅସୁବିଧା ନାହିଁ କିନ୍ତୁ ଦୂରତା ରଖିବା ଦରକାର ଆମ ଲୋକ ମେଣ୍ଢା ଦଳ ମାନେ ତାଙ୍କୁ ଯଦି ଗୋଟେ କ୍ରିକେଟ ପଡିଆ ଦବ ସେ ଦଶ ଜଣ ଠିଆ ହେଲେ ବି ସେଇଠି ମହୁ ଫେଣା ଭଳିଆ ଯେଡ଼େ ବଡ଼ ଏରିଆ ଯେଡ଼େ ବଡ଼ ଜାଗା ସ୍ଥାନକୁ ନେଇ ଯଦି ସେତିକି ଡିଷ୍ଟାନ୍ସରେ ଆମେ ଲକ୍ଷେ ଲୋକ ହବା ଦୁଇ ମିଟର ଡିଷ୍ଟାନ୍ସ ହେଇଗଲେ କଥା ଶୋଇଲା ମାସ୍କଟା ପିନ୍ଧିଦେଲେ ନିଜେ ସତର୍କ ସହିତ ସେ ବି ସତର୍କିତ ହେଇଗଲା ରୋଗଟା କୋଉଠି ଅଛି ଆମ ଆଖିକି ଦେଖାଯାଉନି କି ନା ନାଇଁ ଆଚ୍ଛା ହାତ ଗୋଡ ଧୋଇଲେ ଆମର ଅସୁବିଧା କଣ ହଉଛି ଆଉ ବେଶୀ ଗୁଡ଼ାଏ ରୋଜଗାର କରିବି କାମ କ୍ରୋଧ ଲୋଭ ମୋହ ଅଣନିଶ୍ୱାସ ହେଇ ଦୌଡ଼ୁଛୁ ରାତି ପାଇଲେ କେମିତି ରୋଜଗାର କରିବି ପନ୍ଦର ଦିନ ବିଶ୍ରାମ ନେଇଗଲେ ଘରେ ନିଜ ପରିବାର ସହିତ କିଛି ସମୟ ବିତେଇଲେ ଅସୁବିଧା କଣ କିଛି ନାହିଁ ତେଣୁ ଏସବୁକୁ ଯଦି ଆମେ ସଚେତନତା ଠିକ ଭାବରେ ନେଇପାରିବା ତାହେଲେ କୋରୋନା ଯେଉଁଭଳି ଭାବରେ ହାରି ହାରି ଯାଉଛି ନିଶ୍ଚିତ ହାରିଯିବ ଏବଂ ଇଏ କୋରୋନା ଯେତିକି ନାଁ କରିଛି ଆମ ହରିଧ୍ୱନିଟା ମୁଁ ଭାବୁଛି ଆମେ ଓଡ଼ିଶା ଭାରତ ଯାଇ ତ ସବୁ ରାଜ୍ୟକୁ ଆମେ ଯାଇଛୁ ଆମେ ଓଡ଼ିଶାରେ ପାଲା ଯାଇଛୁ ପୁଣି ତିରିଶଟା ଜିଲ୍ଲାରେ ତୁ ଯାଇନି ଚବିଶଟା ଜିଲ୍ଲାରେ ପଚିଶଟା ଜିଲ୍ଲାରେ ପାଲା ମୁଁ ଯାଇଛି ଓଡ଼ିଶା ବାହାରକୁ ଯଦି ଯାଇଛୁ ତିନିଟା ଜିଲ୍ଲା ଗଲେ ତିନିଟା ରାଜ୍ୟକୁ ଯାଇଛୁ ବିହାର ହଉ କି ଝାଡ଼ଖଣ୍ଡ ହଉ କି ଛତିଶଗଡ଼ ହଉ ନା ନାଇଁ ତେଣୁ ଭାରତକୁ ତ ଆମେ ଯାଇ ସବୁଠି ହରିଧ୍ୱନି ଦେଇପାରୁନୁ ନା ଇଏ ବିକଳ୍ପ ୟୁପିଏସ୍ସି ଚ୍ୟାନେଲ ଜରିଆରେ ଇଏ ହରିଶବ୍ଦ ପ୍ରଭୁ କଥା ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଯାହାଙ୍କ ପାଖରେ କୋରୋନା ପହଞ୍ଚିଛି କୋରୋନା ରୂପକ ଭୟ ପହଞ୍ଚିଛି ତାହା ପାଖରେ କୋରୋନା ମହାମାରୀକି ପରାଜିତ କରିବା ପାଇଁ ଏ ହରିନାମ ରାମ ନାମ ଶବ୍ଦ ପ୍ରଭୁ କଥା ପୁରାଣ କଥା ଜଗନ୍ନାଥ କଥା ଯେତେବେଳେ ପହଞ୍ଚିଯିବ ତାହେଲେ ଭାରତ କ'ଣ ସାରା ବିଶ୍ୱରେ ଏ କୋରୋନା ଯେମିତି ନଥିଲା ଆଇଛି ଯାହାର ସ୍ଥାନ ନଥିଲା ଯିଏ ଆଜି ଆଇଛି ସେ କାଲିକି ନଥିଲା ଯିଏ ନଥିଲା ସେ ରହିବ ନାହିଁ ଯିଏ ଥିଲା ସିଏ ଅଛି ତେଣୁ ଜଗନ୍ନାଥ ଥିଲେ ଜଗନ୍ନାଥ ଅଛନ୍ତି ଜଗନ୍ନାଥ ରହିବେ ବୁଝିପାରୁଛି ନନ୍ଦୀ ହସ ରଥ
ହୁଏତ କ୍ଷୟ ଲାଗୁଥିଲା ବେଳେ ଗୋଟିଏ ବାଟରେ ଲାଭ ବି ହୋଇଥାଇପାରେ। ମହାପ୍ରଭୁ ସବୁ ତା ଲାଭ ଅନ୍ଧ କଲେ ରଥଯାତ୍ରା ହବ, ବଡ଼ ଦାଣ୍ଡରେ ଭିଡ଼ ହବନି, କିଏ ହଗିଲାଣି, କିଏ ପରୀକ୍ଷା କଲାଣି, କିଏ ବେଲୁନି ଫୁଟେଇଲାଣି, କିଏ କାହା ପକେଟରୁ ଚୋରି କଲାଣି, ଏଇ କଣ ଭକ୍ତ ଗୁଡାଏ ଜଣ୍ଡା ପିପୁଡ଼ି ଭଳିଆ ମେଳା ହେଇଗଲେ ଭକ୍ତ? ଆରେ ଭକ୍ତି କଲେ ଭକ୍ତ, ସେ ଭକ୍ତିଟା ଯଦି ପାତାଳରେ କରୁ କି ସ୍ୱର୍ଗରେ କରୁ, ମର୍ତ୍ତ୍ୟରେ କରୁ କି ଘରେ କରୁ, କ୍ୱାରେଣ୍ଟାଇନରେ ଥାଇକି କରୁ କି ମେଡିକାଲରେ କରୁ, ଯୋଉଠି ସେ ଭକ୍ତି କରିବ ସେତେବେଳେ ସେ ଭକ୍ତ ହବ। ହେଲେ ଶ୍ରବଣଂ କୀର୍ତ୍ତନ ବିଷ୍ଣୁ ଶ୍ରବଣଂ ପାଦ ସେବନ ଅର୍ଚ୍ଚଣ ବନ୍ଦନ ଦାସ୍ୟ ସାକ୍ଷ୍ୟ ଚାଲିଗଲେ ପେଣ୍ଟିଂ ପୋଷାକ ହେଇ ଗାଡି ଫାଡି ନେଇ କ୍ୟାମେରା ଧରି ପଳେଇଗଲେ ଆମେ ଭକ୍ତ ହେଇଗଲା। ଭକ୍ତି ଯୋଉଠି କରିବା ଏଇ ବାଇରୀ ପୋଲଟପୁର ରାମକୃଷ୍ଣ ନନ୍ଦ ଆଦର୍ଶ ଶିକ୍ଷକ ଯାହାଙ୍କର ଲେଖନୀ ଯୁଗ ଯୁଗ ରହି ଯାଇଛି ପ୍ରତ୍ୟେକ ଏକ ମୂଳମତୀ ବାଳକ ମାନଙ୍କର ବିଦ୍ୟାଳୟର ପ୍ରାରମ୍ଭିକ ପ୍ରାର୍ଥନାରେ ପ୍ରଥମ ପାଠକୁ ଭୁଲି ଯାଉଛୁ, କିନ୍ତୁ ବିଏମ୍ଏ ପାସ୍ କଲେ ସେ ପାଠ ସବୁ ରୋଜଗାର କରିବାର ପାଠ, ସବୁଯାକ ପାଠ ରହିଗଲା ପୂର୍ବରେ, ପୂର୍ବ ଅର୍ଜିତ କର୍ମ ଫଳେ। ପୂର୍ବଟା ହଉଛି କୋଉଠି ନା ଯାହାକୁ ଆମେ ଅତୀତ କରି କରି ଆସୁଛୁ। ଗୁରୁଦେବ ଯୋଉ ତିନିଟା ଶୂନ ମଡେଇ ଦେଲେ, ସେଇ ତିନିଟା ଶୂନରେ ଯେତିକି ପାଠ ଅଛି ଏ ବିଶ୍ୱର ଯେତେ ବିଶ୍ୱବିଦ୍ୟାଳୟରେ ସେତିକି ପୋଥିରେ ସେତିକି ପାଠ ନାହିଁ।